ଏହି ହେଉଛି ପ୍ରାକୃତିକ ସମ୍ପଦ ଘେରା ପୁଣ୍ୟଭୂମି ଭୋଇପାଲି। ସୁନ୍ଦର ପରିବେଶ, ଚତୁର୍ଦିଗରେ ସବୁଜ ପାହାଡ଼ ଘେରା ଘଞ୍ଚ ଅରଣ୍ୟାନୀ। ସକାଳ ସୂର୍ଯ୍ୟର ରକ୍ତିମ କିରଣରେ ଭୋଇପାଲି ଗାଁ ହେଇଉଠେ ଆନନ୍ଦ ମୁଖର। ଝଲସି ଉଠେ ମହାବୀର ପାହାଡ଼ର ଶିଖର ଦେଶ। ଦର୍ଶନ ଦିଅନ୍ତି ଜଗତପିତା ସୂର୍ଯ୍ୟଦେବ। ସେ ହିଁ ହେଉଛନ୍ତି ଜୀବଜଗତର ମୂଳ ଆଧାର। ସୁନ୍ଦରଗଡ଼ରୁ ରାଉରକେଲା ମୁଖ୍ୟ ରାଜପଥରେ ପଡ଼େ ବଡ଼ଗାଁ। ବଡ଼ଗାଁ ନିକଟରୁ ଦକ୍ଷିଣ ଦିଗକୁ 2 କିଲୋମିଟର ଗଲେ ପଡ଼ିବ ଏହି ପୁଣ୍ୟଭୂମି ଭୋଇପାଲି। ଏହି ମନ୍ଦିରକୁ ଆସିବା ପାଇଁ ହେଲେ ପ୍ରଥମେ ସୁନ୍ଦରଗଡ଼ କିମ୍ବା ରାଉରକେଲା ଆସିବା ପାଇଁ ହେବ। ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ଏଠାରେ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଉଙ୍କର ବାର୍ଷିକ ପୂଜା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଏହି ଦିନ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ପ୍ରଭୁ ଜଙ୍ଘାଦେବଙ୍କୁ ଦର୍ଶନ କରିବା ପାଇଁ। ଏହି ଦିନ ଶ୍ରୀ ଶ୍ରୀ ଜଙ୍ଘାଦେବ ମନ୍ଦିରରୁ ବାହାରକୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଯେମିତି ସ୍ନାନ ପୂର୍ଣ୍ଣିମାରେ ବାହାରକୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଠିକ୍ ସେମିତି ଶ୍ରୀ ଶ୍ରୀ ଜଙ୍ଘାଦେବଙ୍କ ରୀତିନୀତିରେ ମଧ୍ୟ ସାମଞ୍ଜସ୍ୟ ଥିବାର ପରିଲକ୍ଷିତ ହୋଇଥାଏ। ତେବେ ଶ୍ରୀ ଶ୍ରୀ ଜଙ୍ଘାଦେବ ଆସିଲେ କେଉଁଠୁ? ଭଗବାନ ବିଷ୍ଣୁ ବିଭିନ୍ନ ରୂପରେ ବିଦ୍ୟମାନ। କେତେବେଳେ କେଉଁ ରୂପରେ ସେ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି ତାହା ଜାଣିବା ସହଜ ହୋଇନାହିଁ। ଭଗବାନ ବିଷ୍ଣୁ କେଉଁଠି ହସ୍ତପଦହୀନ ତ ପୁଣି କେଉଁଠି ଜଙ୍ଘ ରୂପରେ ବିଦ୍ୟମାନ। ओम नमो भगवते वासुदेवाय। ओम नमो भगवते वासुदेवाय। वत्स, ओम आँखि खोल। नमो वत्स, मो भगवान विष्णु, मो श्रीकृष्ण, मोर आउ एक रूप हेउछि जंघादेव। मु तुम्भको दर्शन देवी दारु रूपरे। तुम्भे गंडुकी नदी कूल मते पाइब। मु शियाली लतारे झुलुथिबि। एपटे देख वत्स, मु एइठी अछि। तुमे मोर ए दारु रूप को नहीं घरे रखी पूजा करिब। मु तुम्भ जातिर आराध्य देवता। मते नहीं पूजा कले तुम जातिर मंगल हेब। वत्स, तुमे मते एकुटिया एमिति नहीं पारिबने। तुमे जाओ तुम षड़वंशी भाई मानकु डाकी आण। मते पूजा करे तुम घर को नहीं जीव।
ଲୋକକଥାରୁ ଜଣାପଡ଼େ ସେହି ଦିନଠାରୁ ଏହି ଭକ୍ତ ଜଣକ ଦାରୁବ୍ରହ୍ମକୁ ଆଣି ଘରେ ରଖି ପୂଜା କରୁଥିଲେ। ମଧ୍ୟପ୍ରଦେଶର ଫୁଲଝରଠାରେ ପ୍ରଭୁ ଜଙ୍ଘାଦେବ ନିର୍ବିଘ୍ନରେ ରହିପାରିଲେ ନାହିଁ। ସେ ତାଙ୍କର ପାର୍ଶ୍ୱ ଦେବତାମାନଙ୍କ ସହିତ ମଧ୍ୟପ୍ରଦେଶ ଦେଇ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଭୋଇପାଲି ନିକଟବର୍ତ୍ତୀ ମହାବୀର ପାହାଡ଼ର ପାଦଦେଶକୁ ନିଜର ଶ୍ରେୟସ୍ଥାନ ଭାବେ ବାଛିନେଲେ। ସେଠାରେ ଗଛ ମୂଳରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ସମୟକ୍ରମେ ସେହି ବନବାସୀ ଭକ୍ତଙ୍କର ପ୍ରିୟ ଠାକୁର ହୋଇ ରହିଗଲେ ଜଙ୍ଘାଦେବ। ଜଙ୍ଘାଦେବଙ୍କୁ ପୂଜା କଲେ ଗଣ୍ଡ ସମ୍ପ୍ରଦାୟର ଅଧିବାସୀମାନେ, ଆଉ ସେଇଥିପାଇଁ ଜଙ୍ଘାଦେବ ଗଣ୍ଡ ସମ୍ପ୍ରଦାୟର ଆରାଧ୍ୟ ଦେବତା ହୋଇ ରହିଗଲେ। ତତ୍କାଳୀନ ସୁନ୍ଦରଗଡ଼ର ରାଜା ପ୍ରଭୁ ଜଙ୍ଘାଦେବଙ୍କ ଓଡ଼ିଶା ଆଗମନକୁ ବିଶ୍ୱାସ ନ କରି ପ୍ରଭୁଙ୍କର ମହିମା ଓ ଶକ୍ତି ପରୀକ୍ଷା କରିବା ପାଇଁ ଚାହିଁଲେ। ଏହି ନଦୀରେ ସେ ଏକ ସ୍ୱର୍ଣ୍ଣ ମୁଦ୍ରିକା ଫିଙ୍ଗି ଦେଇ କହିଲେ, ଯଦି ଜଙ୍ଘାଦେବଙ୍କର ଶକ୍ତି ଅଛି ତେବେ ପାଣି ଭିତରୁ ସେହି ସ୍ୱର୍ଣ୍ଣ ମୁଦ୍ରିକାଟି ଅବିଳମ୍ବେ ମିଳିବା ଦରକାର। ଜଙ୍ଘାଦେବ ସତକୁ ସତ ପାଣି ଭିତରେ ପ୍ରବେଶ କଲେ ଏବଂ ଏକ ବିରାଟ ମାଛ ଧରି ଆସିଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ମାଛକୁ କଟାଗଲା, ମାଛ ପେଟରୁ ସେହି ସ୍ୱର୍ଣ୍ଣ ମୁଦ୍ରିକାଟି ବାହାରିଲା। ଏବେ ବି ସେହି ସ୍ୱର୍ଣ୍ଣ ମୁଦ୍ରିକା ପ୍ରଭୁ ଜଙ୍ଘାଦେବଙ୍କ ପାଦଦେଶରେ ଶୋଭା ପାଏ। ରାଜା ଏଥିରେ ଖୁସି ହୋଇଯାଇ ପ୍ରଭୁ ଜଙ୍ଘାଦେବଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଭୋଇପାଲିଠାରେ ତାଙ୍କର ଆସ୍ଥାନ ପ୍ରତିଷ୍ଠା କଲେ। ସେହିଦିନଠାରୁ ଏହି ପୁଣ୍ୟଭୂମି ଭୋଇପାଲିଠାରେ ଆଜି ପର୍ଯ୍ୟନ୍ତ ତାଙ୍କର ପୂଜା ହୋଇ ଆସୁଅଛି। उत्तरे गरुड़ध्वज ईशान्ये श्री हरिमैथे गोविंद उधरे गिरिधारी अंगन्यास करिब शपथ तीर्थरज। ପୂଜା ବିଧିରେ ପ୍ରଭୁ ଶ୍ରୀ ଶ୍ରୀ ଜଙ୍ଘାଦେବଙ୍କୁ ସକାଳ ବେଳା ଫୁଲ, ଚନ୍ଦନ, ଘିଅ, ସିନ୍ଦୁର, କର୍ପୂର, ଗୁଗୁଳ, ଧୂପ ଏବଂ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟାରେ ସାମାନ୍ୟ ଆଳତି ଲାଗେ। ପ୍ରଭୁଙ୍କ ମନ୍ଦିରରେ ବର୍ଷରେ ଥରୁଟିଏ ମାତ୍ର ଅନ୍ନଭୋଗ ବାଲି ତୃତୀୟାରେ ଦିଆଯାଇଥାଏ। ମନ୍ଦିର ଭିତରେ ଶିଆଳି ଲତାରେ ପ୍ରଭୁ ଶ୍ରୀ ଶ୍ରୀ ଜଙ୍ଘାଦେବ ଝୁଲୁଛନ୍ତି। ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ଶୂନ୍ୟରେ ରହିବା ପାଇଁ ତାଙ୍କୁ ଭଲ ଲାଗୁଥିବାରୁ ତାଙ୍କୁ ଶିଆଳି ଲତାରେ ଝୁଲି ରଖାଯାଇଛି। ଶତ୍ରୁଶାଲ, ଯିଏକି ଜଙ୍ଘାଦେବଙ୍କ ଉପରେ କିଛି ବିପଦ ଆସିଲେ ଆଗତୁରା ସତର୍କ କରିଦେଉଥିଲେ ବାଦ୍ୟ ମାଧ୍ୟମରେ, ଏବେ ବି ସତର୍କ କରିଦେଉଥିବାର ଅନୁମାନ କରାଯାଏ। ଶତ୍ରୁଶାଲଙ୍କର ଅନ୍ୟ ନାମ ବୈରୀଶାଲ ଏବଂ ବୈରୀଗଞ୍ଜନ। ତମ୍ରୁଶାଲ, ଶତ୍ରୁଶାଲ, ବୈରୀଶାଲ ଏବଂ କରାଟି, ଇଏ ହେଉଛି ଚାରୋଟି ଖଣ୍ଡା। କିମ୍ବଦନ୍ତୀ ଅଛି, ଜଙ୍ଘାଦେବ ଯେତେବେଳେ ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ସେତେବେଳେ ନିଜର ଆତ୍ମରକ୍ଷା ପାଇଁ ଏହି ଚାରିଖଣ୍ଡାର ସାହାଯ୍ୟ ନେଉଥିଲେ। ତେଣୁ ଏହି ଚାରିଖଣ୍ଡାକୁ ବୀରବାହନ ବୋଲି କୁହାଯାଏ। ଏ ଯେଉଁ ଛତର ଦେଖୁଛନ୍ତି ତାଙ୍କୁ ଶକ୍ତିର ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଜଙ୍ଘାଦେବଙ୍କ ଦୁଇ ପାର୍ଶ୍ୱରେ ଛତର ସଦାସର୍ବଦା ବିରାଜମାନ। ଭୈରବ ମଧ୍ୟ ଶକ୍ତିର ସ୍ୱରୂପ ଏବଂ ଜଙ୍ଘାଦେବଙ୍କ ଦୁଇ ପାର୍ଶ୍ୱରେ ଭୈରବ ମଧ୍ୟ ବିରାଜମାନ। ପାଟଗଦି ହେଉଛନ୍ତି ଚାରିଦିଆମାନଙ୍କର ଖଣ୍ଡା ବା କରାଟେ। ଷଡ଼ବଂଶୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ଚାରିଦିଆମାନଙ୍କର କୁଳଦେବତା। ଚାରିଦିଆମାନେ ତାଙ୍କୁ ପାଟଗଦି ବା କରାଟି ନାମରେ ପୂଜା କରନ୍ତି। କାଳିଆ ଧରୁଆ ହେଉଛନ୍ତି ଜଗତ ବା ଛଅ ଦେବମାନଙ୍କର ଇଷ୍ଟ ଦେବତା। ଛଅ ଦେବମାନେ ତାଙ୍କୁ ହିଁ ଇଷ୍ଟ ଦେବତା ରୂପେ ମାନିଥାନ୍ତି। ତମ୍ରୁଶାଲ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଯେମିତି ଥାଏ, ଶିବଙ୍କର ତ୍ରିଶୂଳ ଯେମିତି ଥାଏ, ଠିକ୍ ସେମିତି ବଡ଼ଦେବଙ୍କର ତମ୍ରୁଶାଲ ମଧ୍ୟ ତାଙ୍କ ପାଖେ ପାଖେ ଥାଏ। ଲିଙ୍ଗାଦେବ ହେଉଛନ୍ତି ସୃଷ୍ଟିର ଆଧାର। ଲିଙ୍ଗାଦେବଙ୍କ ବିନା ସୃଷ୍ଟି ଅସମ୍ଭବ। ଜଙ୍ଘାଦେବ ଏବଂ ବଡ଼ଦେବଙ୍କ ସହିତ ସେ ମଧ୍ୟ ପୂଜା ପାଇଥାନ୍ତି।
ଦୁର୍ଗାଙ୍କୁ ଗଣ୍ଡ ସମ୍ପ୍ରଦାୟର ଲୋକମାନେ ଶକ୍ତି ରୂପରେ ପୂଜା କରିଥାନ୍ତି। ପ୍ରତିବର୍ଷ ଶୁକ୍ଳପକ୍ଷ ଶାମ୍ବ ଦଶମୀ ଦିନ ଏଠାରେ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଉଙ୍କର ବାର୍ଷିକ ପୂଜା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଏହି ଦିନ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ପ୍ରଭୁ ଜଙ୍ଘାଦେବଙ୍କୁ ଦର୍ଶନ କରିବା ପାଇଁ। ଏହି ଦିନ ଶ୍ରୀ ଶ୍ରୀ ଜଙ୍ଘାଦେବ ମନ୍ଦିରରୁ ବାହାରକୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଯେମିତି ସ୍ନାନ ପୂର୍ଣ୍ଣିମାରେ ବାହାରକୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଠିକ୍ ସେମିତି ଶ୍ରୀ ଶ୍ରୀ ଜଙ୍ଘାଦେବଙ୍କ ରୀତିନୀତିରେ ମଧ୍ୟ ସାମଞ୍ଜସ୍ୟ ଥିବାର ପରିଲକ୍ଷିତ ହୋଇଥାଏ। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେମିତି ରଥଯାତ୍ରା ବେଳେ ମନ୍ଦିର ବାହାରକୁ ଆସିଥାନ୍ତି, ଠିକ୍ ସେମିତି ଶ୍ରୀ ଶ୍ରୀ ଜଙ୍ଘାଦେବ ମଧ୍ୟ ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ଜଙ୍ଘାଦେବଙ୍କର ପୂଜା ପୂର୍ବରୁ ପାରମ୍ପରିକ ରୀତିରେ ଷଢ଼ ବଂଶୀର 6 ଜଣ ସ୍ତ୍ରୀ ଲୋକ ମୁଣ୍ଡରେ ଶୁଭ କଳସୀ ଧରି ଆସିଥାନ୍ତି ପୂଜାସ୍ଥଳକୁ। ଷଢ଼ ବଂଶୀର 6ଟି ଶୁଭ କଳସ ଜଙ୍ଘାଦେବଙ୍କ ଚରଣ ତଳେ ସ୍ଥାପନା କରନ୍ତି। ଜଙ୍ଘାଦେବଙ୍କ ପ୍ରତିମୂର୍ତ୍ତି ଅସନ ଗଛରେ ନିର୍ମିତ। ଜଙ୍ଘାଦେବଙ୍କର ପଇତା ବର୍ଷରେ ଥରେ ବଦଳା ଯାଇଥାଏ। ଷଢ଼ବଂଶୀମାନେ ଜଙ୍ଘାଦେବଙ୍କୁ 6ଟି ପଇତା ପିନ୍ଧିଥାନ୍ତି। ଜଙ୍ଘାଦେବଙ୍କୁ ଯିଏ ଯାହା ମନାସିଛି ସେ ତାହା ପାଇଛି। ଜଙ୍ଘାଦେବ ହେଉଛନ୍ତି ଗଣ୍ଡ ସମ୍ପ୍ରଦାୟର ଇଷ୍ଟ ଦେବତା। ଭକ୍ତମାନେ ଆଜି ତାଙ୍କର ଦର୍ଶନ ଲାଭ କରି ନିଜକୁ ଧନ୍ୟ ମଣୁଛନ୍ତି। ତାଙ୍କୁ ପୂଜା କରି ସେମାନେ ତାଙ୍କର ଦୁଃଖ ଜଣାଉଛନ୍ତି। ଜଙ୍ଘାଦେବଙ୍କର ପୀଠସ୍ଥଳୀ ଆଜି ଲୋକାରଣ୍ୟ। ଜଗନ୍ନାଥ ସଂସ୍କୃତି ଓ ଜଙ୍ଘାଦେବ ସଂସ୍କୃତି ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଭୋଗ ଲାଗିବା ସମୟରେ ଦ୍ୱାର ବନ୍ଦ ରହିଥାଏ। ଠିକ୍ ସେହିପରି
ପ୍ରଭୁ ଜଙ୍ଘାଦେବଙ୍କର ଭୋଗ ଲାଗିବା ସମୟରେ କାଳେ କାହାର ଦୃଷ୍ଟି ପଡ଼ିଯିବ, ସେଇଥିପାଇଁ ଭକ୍ତମାନେ ତାଙ୍କୁ ଧୋତି ଦ୍ୱାରା ଘୋଡ଼େଇ ଦେଇଥାନ୍ତି ଏବଂ ଅନ୍ୟମାନେ ମୁହଁ ପଛକୁ କରି ଛିଡ଼ା ହୋଇଯାଆନ୍ତି। ଜଙ୍ଘାଦେବଙ୍କୁ ସଦାସର୍ବଦା ଜଡ଼ା ତେଲରେ ଲେପନ କରାଯାଇଥାଏ। ତାଙ୍କ ଉପରେ ଯେତେ ଜଡ଼ା ତେଲ ଢାଳିଲେ ଟିକିଏ ବି ତଳେ ପଡ଼େନି। କିମ୍ବଦନ୍ତୀ ଅଛି, ଶ୍ରୀକୃଷ୍ଣଙ୍କ ଦେହାବଶେଷ ପରେ ତାଙ୍କୁ ଅଗ୍ନି ସଂଯୋଗ କରାଯାଇଥିଲା। ତାଙ୍କ ଶରୀର ଅଧାପୋଡ଼ା ହୋଇ ରହିଯାଇଥିଲା। ସେହି ଅଧାପୋଡ଼ା ଅଙ୍ଗକୁ ପାଣ୍ଡବମାନେ ନଦୀରେ ବିସର୍ଜନ କରିଦେଇଥିଲେ, ଯାହାର ଗୋଟିଏ ଅଂଶ ପୂର୍ଣ୍ଣବ୍ରହ୍ମ ରୂପରେ ପ୍ରଭୁ ଜଗନ୍ନାଥଙ୍କଠାରେ ଥିବାବେଳେ ଅନ୍ୟ ଅଂଶଟି, ଯାହା ଜଙ୍ଘ ସ୍ୱରୂପ ଏବଂ ଗଣ୍ଡ ସଂସ୍କୃତିରେ ଲିଙ୍ଗଚକ୍ର, ତାହା ଜଙ୍ଘାଦେବଙ୍କଠାରେ ପୂଜା କରାଯାଉଛି। ଅତି ଗରମ ଜଙ୍ଘାଦେବ ସହିପାରନ୍ତିନି, ତେଣୁ ଏହି ପୋଡ଼ା ଜଳାରୁ ଟିକିଏ ଉପଶମ ପାଇବା ପାଇଁ ତାଙ୍କ ଦେହରେ ଏହି ଜଡ଼ା ତେଲ ପ୍ରତିଦିନ ଲେପନ କରାଯାଇଥାଏ। ପ୍ରଭୁ ଜଙ୍ଘାଦେବଙ୍କର ଆଉ ଏକ ମହାତ୍ମ୍ୟ ହେଲା, ସେ ବାହାରକୁ ଆସି ଭକ୍ତମାନଙ୍କ କାନ୍ଧରେ ବୁହା ହୋଇ ବୁଲନ୍ତି। ଏହି ଲୀଳାମୟ ଠାକୁରଙ୍କୁ କାନ୍ଧରେ ଯିଏ ଥରେ ବହିଛି, ସେ ହିଁ ଜାଣିଛି ତାଙ୍କର ମହିମା ଏବଂ ଶକ୍ତି। ତାଙ୍କୁ କାନ୍ଧରେ ବହିଲା ପରେ ନିଜର ଇନ୍ଦ୍ରିୟ ସବୁ ତାଙ୍କରି ଚରଣ ତଳେ ଆପେ ଆପେ ସମର୍ପିତ ହୋଇଯାଇଥାଏ। ତାଙ୍କୁ କାନ୍ଧରେ ବୋହିଲା ପରେ ସେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଆନ୍ତି। କେତେବେଳେ ଭକ୍ତମାନଙ୍କର ଗହଳି ଭିତରକୁ ତ ପୁଣି କେତେବେଳେ ତାଙ୍କର ମନ୍ଦିର ପାଖକୁ। ଯିଏ ତାଙ୍କୁ ଅବିଶ୍ୱାସ କରେ ସେ ତାଙ୍କୁ ବୋହିପାରେ ନାହିଁ। ସେ ସମସ୍ତ ଇନ୍ଦ୍ରିୟର ଅଧିକାରୀ। ହେଲେ ଜଙ୍ଘାଦେବଙ୍କ ଆଦେଶ କ୍ରମେ ତାଙ୍କୁ ନିୟନ୍ତ୍ରଣ କରନ୍ତି ମନ୍ଦିର ପୂଜକ। ଜଙ୍ଘାଦେବଙ୍କୁ କାନ୍ଧରେ ବୋହିଲେ ମନ ପବିତ୍ର ହୋଇଥାଏ, ମନରେ ଉତ୍ତମ ଚିନ୍ତାଧାରା ଜାଗ୍ରତ ହୁଏ। ଆସନ୍ତୁ ଆଜି ଆମେ ଏକ ସ୍ୱରରେ ଗାଇବା। ଜଙ୍ଘାଦେବ ତୁମେ ବଡ଼ ଠାକୁର, ନିତ ଉଡ଼େ ଫର ଫର, ମହାବୀର ତଳେ ତୋଷିରି କ୍ଷେତର, ମନ କଥା ବୁଝ ଭକ୍ତର, ଦୁଃଖୀଙ୍କୁ କର ନିଜର ଭକ୍ତର ବଡ଼ ଠାକୁର। ଜଙ୍ଘାଦେବ ତୁମେ ବଡ଼ ଠାକୁର। हे जंघ रूप धरी दारु देवता, बांधिलु डोरे तोर, पवित्र से माटी भोई पालिगा, ई नदी दुए भयर, गला रे फूलर हार, हार रे मुह भक्तर, एमिति ठाकुर लागे निजर। जंघादेव तुमे बड़ ठाकुर, जंघादेव तुमे बड़ ठाकुर।